ଆସନ୍ତୁ ଜାଣିବା ସଂକ୍ଷେପରେ ଅନ୍ତରୀଣ ବଜେଟ୍। ଟିକସ ସ୍ଲାବରେ କୌଣସି ପରିବର୍ତ୍ତନ ହୋଇନାହିଁ। 2047 ସୁଦ୍ଧା ବିକଶିତ ହେବ ଭାରତ। ବିକଶିତ ଭାରତ ପାଇଁ ରାଜ୍ୟମାନଙ୍କୁ ମିଳିବ ଋଣ ବିନା ସୁଧରେ। ରାଜ୍ୟମାନଙ୍କୁ 75,000 କୋଟିର ଋଣ। ସବୁ ବର୍ଗର ଯୋଗ୍ୟ ବ୍ୟକ୍ତିଙ୍କୁ ସୁବିଧା ଯୋଗାଉଛି ସରକାର। ଗରିବ, ମହିଳା, ଯୁବ ଏବଂ ଅନ୍ନଦାତାଙ୍କ ଉନ୍ନତିକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଗରିବ କଲ୍ୟାଣ ଦେଶର କଲ୍ୟାଣ। 25 କୋଟି ଲୋକଙ୍କୁ ଗରିବରୁ ମୁକ୍ତି ଦିଆଯାଇଛି। DBT ଜରିଆରେ 34 ଲକ୍ଷ କୋଟି ପ୍ରଦାନ କରାଯାଇଛି। GDPକୁ ସରକାରଙ୍କର ଗୁରୁତ୍ୱ। ଜି ଫର୍ ଗଭର୍ଣ୍ଣାନ୍ସ, ଡି ଫର୍ ଡେଭଲପମେଣ୍ଟ, ପି ଫର୍ ପରଫର୍ମାନ୍ସକୁ ଗୁରୁତ୍ୱ ଦିଆଯାଇଛି। 3ଟି ନୂଆ ରେଳ କରିଡ଼ର ସ୍ଥାପନ କରାଯିବ। ରେଳ ଓ ସମୁଦ୍ର ପଥକୁ ଯୋଡ଼ିବା ପାଇଁ ଯୋଜନା ମଧ୍ୟ କରାଯାଇଛି। 40,000 ସାଧାରଣ ବଗି ହେବ ବନ୍ଦେ ଭାରତର ବଗି। 5 ବର୍ଷରେ ଆଉ 2 କୋଟି PM ଆବାସ ନିର୍ମାଣର ଲକ୍ଷ୍ୟ। 5 କୋଟି ମହିଳାଙ୍କୁ ଲକ୍ଷ୍ୟପତି ଦିଦି ବନେଇବା ଯୋଜନା। ଇ ଭେହିକିଲ୍ ନିର୍ମାଣ ଉପରେ ଗୁରୁତ୍ୱ। ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ବ୍ୟାପକ ବିକାଶ କରାଯିବ। ନାନୋ ୟୁରିଆ ପରେ ନାନୋ DAP ଉପରେ ଫୋକସ୍। 2025ରେ ବିତ୍ତୀୟ ନିଅଣ୍ଟକୁ 5.1% ରଖିବା ଲକ୍ଷ୍ୟ। ଗରିବ, ମହିଳା, ଯୁବପିଢ଼ି, ଅନ୍ନଦାତାଙ୍କ ଉପରେ ଫୋକସ୍। ଆୟୁଷ୍ମାନ ଭାରତ ଯୋଜନାରେ ଆଶା ଓ ଅଙ୍ଗନୱାଡ଼ି ଦିଦିଙ୍କ ସାମିଲ। ଜୁଲାଇ ବଜେଟ୍ରେ ବିକଶିତ ଭାରତର ରୋଡ଼ମ୍ୟାପ୍। ସ୍କିଲ୍ ଇଣ୍ଡିଆ ସ୍କିମ୍ରେ 1.40 କୋଟି ଲୋକଙ୍କୁ ତାଲିମ ଦିଆଯାଇଛି। 10 ବର୍ଷରେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କ ଲକ୍ଷ୍ୟ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ଏବଂ ଜୟ ଅନୁସନ୍ଧାନ। ଦୁଗ୍ଧ ଉତ୍ପାଦନରେ ମିଳିବ ପ୍ରୋତ୍ସାହନ। PM ମତ୍ସ୍ୟ ସମ୍ପଦ ଯୋଜନାକୁ ମଧ୍ୟ ପ୍ରୋତ୍ସାହନର ଲକ୍ଷ୍ୟ।